ଲକଡାଉନ ପ୍ରଭାବରେ ବନ୍ଦ ରହିଛି ସମଗ୍ର ଭାରତ। ଘର ବାହାରେ ପାଦ ପକାଇଲା ମାନେ ଅନେକ କଟକଣା, ଭାବୁଛନ୍ତି କି କ'ଣ କରିବେ ଏଇ 21 ଦିନ। ନମସ୍କାର, ମୁଁ ସୁଭାଶିଷ ପଟ୍ଟନାୟକ, ଆସୁଛି କାଲି NNS ଓଡ଼ିଆ ମୋ ଫିଟନେସ୍ ମନ୍ତ୍ର ନେଇକିନା। ଛୁଆଠାରୁ ଷ୍ଟାର୍ଟ କରିକିନା ବୃଦ୍ଧ ଯାଏଁ ସମସ୍ତେ ଯୋଗ ଦେଇପାରିବେ ମୋ ଫିଟନେସ୍ ପାର୍ଟିରେ। ଆସନ୍ତୁ, ଜଡ଼ିତ ହୁଅନ୍ତୁ, ବଟ୍ ୱିଥ୍ ସୋସିଆଲ ଡିଷ୍ଟାନ୍ସିଂ। ଆସନ୍ତୁ, ମିଶନ୍ତୁ, ଫିଟନେସ୍ କରନ୍ତୁ ଆଣ୍ଡ କରୋନା ଠାରୁ ଫାଇଟ୍ କରନ୍ତୁ।